ଚଇତା, ଚଇତା, କୁଆଡ଼େ ଗଲୁ? ଆଜି ଡାବଲ ପୁଆ ଖେଳିବାକୁ ଯିବାନି କି? ହଁ, ଯାଉଛି ଯାଉଛି। ଶୁଣୁ, ଆଜି ଖେଳିବା ନାହିଁ। ଆଉ କ'ଣ କରିବା? ମୁଁ ଭାବୁଛି ନଈ କୂଳକୁ ଯିବା, ବରକୋଳି ନେଇକି ଆସିବା। କୋଳି? କି କଥା ବୋଲୋ। ଏ ବୋଉ, ତୁ କୁଆଡ଼େ ଗଲୁ? ତୁ କାହିଁ ମୋତେ ଛାଡ଼ି ଚାଲିଗଲୁ? ତୋର କ'ଣ ଏ ପୁଅ କଥା ତୋର ମନେ ପଡ଼ୁନି? ତୁ ଜାଣିଛୁ, ମୋ ମା ମୋତେ କେତେ କୋଳି ଆଣିକି ଦେଉଥିଲା। ସାଙ୍ଗରେ, ତୁ କାନ୍ଦେ ନା, ତୁ କାନ୍ଦିଲେ ମୁଁ ବି କାନ୍ଦିବି। ଠିକ୍ ଅଛି, ଚାଲ ଯିବା। ଆରେ ଦେଖ, କେତେ ବଢିଆ ବରକୋଳି ଗଛ। ଚାଲ ଯିବା। ବଢ଼ିଆ ଲାଗୁଛି। ଭାରି ମିଠା। ଦେଖ ଅନନ୍ତା। ଆରେ କ'ଣ? ଶୁଖିଲା ନଈ, ମାଛ କେତେ ଫକ୍ ଫକ୍ ହେଇ ଡେଉଛନ୍ତି। ଚାଲ, ଆମେ ସେଠି ମାଛ ଧରିବା। ଆରେ ହେଇ, ତମେ ଦିଟା ଏଠି କ'ଣ କରୁଛ? ପାଠ ସାଠ କିଛି ନାହିଁ, ଖାଲି ଖେଳ, କୋଳି ତୋଳ ଆଉ ମାଛ ଧର। ଚାଲିଲ ତମ ବାପାଙ୍କ ପାଖ। ବାପା? ନାଇଁ ଆଜ୍ଞା, ବାପା କ'ଣ ଏବେ ଘରେ ଥିବେ? ବାପା ପା ମଦ ଭାଟିରେ। କ'ଣ ହେଲା? ପିଲା ଦିଟାଙ୍କୁ ପାଠ ସାଠ ନ ପଢ଼େଇ ମଦ ଭାଟିରେ? କି କାଳ ବେଳା ହେଲା! ଏ ନିଶା ଦିନେ ନା ଦିନେ ଏମାନଙ୍କ ଜୀବନ ନେବ। ଚାଲ ଚାଲ ତମ ବାପାଙ୍କ ପାଖକୁ, ସେ ପାଣିରୁ ଉଠ। ଆରେ ଚକରା, ଆରେ ଗୋବିନ୍ଦ, କାହିଁ ଏ ପିଲା ଦିଟାଙ୍କୁ ପାଠ ସାଠ ନ ପଢ଼େଇ ତାଙ୍କ ଭବିଷ୍ୟତ ନଷ୍ଟ କରୁଛ? ତମେ ତ ଚାରି ପାଞ୍ଜିରୁ ଗଲ। ତମେ କ'ଣ ଚାହୁଁଛ ତମ ପିଲା ଦିଟା ବି ତମ ପରିକା ଅଶିକ୍ଷିତ ଓ ମୂର୍ଖ ହୁଅନ୍ତୁ? ନାଇଁ ଆଜ୍ଞା। ଆଉ କ'ଣ? ହଁ ବାବୁ, ସେଇ କଥା ଏମାନଙ୍କୁ ଟିକେ ବୁଝାଅ। ମୁଁ ତ ବୁଝେଇ ବୁଝେଇ ଥକି ଗଲିଣି। ମୋ କଥା କିଏ ଶୁଣୁଛି ଯେ? କି କଥା, ଆମେ ତ ମଳିମୁଣ୍ଡିଆ ଲୋକ, ଆମ ପାଖରେ ପଇସା ଥିଲେ ସିନା ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ। ଆରେ ବୋକା, ପଇସା କ'ଣ ହବ? ଆରେ ହେଇ ତ, ହଜିଲା ବଳଦ ଖୋଜିଲା ଠେଇଁ, ଆମ ସ୍କୁଲ ଦିଦି ପରା ଆସିଲେଣି। ସାର୍ ନମସ୍କାର। ଦିଦି, ଖବର କ'ଣ? ନାଇଁ ଆଜ୍ଞା, କଥା କ'ଣ କି, ଏବେ ସରକାର ଗାଁର ଅଧା ପାଠୁଆ ପିଲାମାନଙ୍କ ପାଇଁ ପୁନର୍ବାର ବ୍ୟବସ୍ଥା କରିଛନ୍ତି, ତାହା ପୁଣି ବିନା ପଇସାରେ। ଖାଲି ଅଧା ପାଠୁଆ ନୁହଁ, 6ରୁ 18 ବର୍ଷ ସମସ୍ତ ପିଲାଙ୍କ ପାଇଁ, ତାହା ପୁଣି ବିନା ଖର୍ଚ୍ଚରେ। ସବୁ ସୁବିଧା ଆଜ୍ଞା, ଆଡ଼ମିସନ୍ ମାଗଣାରେ, ବହି ଖାତା ପୋଷାକ ଜୋତା ଓ ମୋଜା, ମଧ୍ୟାହ୍ନ ଭୋଜନ, ଆଉ ପୁଣି ପିଲାମାନେ ଖେଳାଖେଳି, ପଢ଼ିବା ପାଇଁ ଓ ଖେଳିବା ପାଇଁ ବିଭିନ୍ନ ସାମଗ୍ରୀ। ଆହୁରି ପୁଣି ଅଛି, ପୁଅ ଝିଅ ଏଠି ସବୁ ସମାନ, କେହି ନୁହେଁ ବଡ଼, କେହି ନୁହେଁ ସାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଆସିବେ ଖୁସି ମନରେ। ଏତେ କଥା ଦିଦି ଆମେ କ'ଣ ଜାଣିଛୁ? ଆମେ ତ ଗାଉଁଲି ଲୋକ ଆଜ୍ଞା। ଆମ ବୟସର ଲୋକମାନଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା ନାହିଁ? ହଁ ଆଜ୍ଞା, ସବୁ ସୁବିଧା ଅଛି। ଆପଣମାନେ ଜାଣିନାହାନ୍ତି କି? ଆମ ସରକାର 18ରୁ 75 ବର୍ଷର ନିରକ୍ଷର ଲୋକଙ୍କ ପାଇଁ ପାଠ ଉଲ୍ଲାସ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ପାଠ ପଢ଼ା ପରେ ସାର୍ଟିଫିକେଟ୍ ମିଳିବାର ବ୍ୟବସ୍ଥା ରହିଛି। ଧତ୍, ଏ ବୁଢ଼ା ବୟସରେ ପୁଣି ପାଠ? ନାହିଁ ଆଜ୍ଞା, ପାଠ ପଢ଼ିବାରେ ବୟସ ସୀମା ନଥାଏ, ଯିଏ ଯେତେବେଳେ ଚାହିଁବ ପଢ଼ିପାରିବ। ତାହେଲେ କାଲିଠୁ ଆମ ମିଶନ ଆରମ୍ଭ। ଆସ ସ୍କୁଲ ଯିବା। ହଁ ହଁ, ଆସ ସ୍କୁଲ ଯିବା। ଆସ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆସ ସ୍କୁଲ ଯିବା।